ଆମ ଐତିହ୍ୟ ଆମ ପରମ୍ପରାକୁ ଆଗକୁ ନେବା ପାଇଁ ଆଜି ଆଗେଇ ଆସିଛନ୍ତି ଆସିଲେ ତାଙ୍କ ସବ୍ୟସାଚୀ ମିଶ୍ର, ଯିଏ ଆଜି ପହଞ୍ଚିଥିଲେ ବକୁଳବନରେ ଏବଂ ବକୁଳବନ ନିକଟରେ ବକୁଳବନ ଭିତରେ ବୃକ୍ଷରୋପଣ କରିବା ସହିତ କେମିତି ବକୁଳବନର ପୁନରୁଦ୍ଧାର ହୋଇପାରିବ ତାକୁ ନେଇ ମଧ୍ୟ ଆଲୋଚନା କରିଛନ୍ତି ଏବଂ ଆମ ସାଙ୍ଗରେ ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜି ଗୋପାଳଜୀ ସାକ୍ଷୀ ଗୋପାଳକୁ ଦର୍ଶନ କରିବା ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗରେ ରହିଛନ୍ତି ସବ୍ୟସାଚୀ ମିଶ୍ର, ଯିଏକି ଆଜି ମଣିଷ ତିଆରି କାରଖାନା ଯିଏ ରହିଛି ବକୁଳବନ ତା'ର ପୁନରୁଦ୍ଧାର ପାଇଁ ଆଗକୁ ପାଦ ବଢ଼ାଇଛନ୍ତି ଏବଂ ସତ୍ୟବାଦୀର ସମସ୍ତ ଯୁବକ ମଧ୍ୟ ତାଙ୍କ ସହିତ ଆଗକୁ ଆଗେଇ ଆସିଛନ୍ତି। ଆମ ସାଙ୍ଗରେ ରହିଛନ୍ତି ଶ୍ରୀଯୁକ୍ତ ସବ୍ୟସାଚୀ ମିଶ୍ର, ତାଙ୍କ ସହିତ ଆଲୋଚନା କରିବା ପଟେ ବର୍ତ୍ତମାନ ଆଜି ଯେଉଁ ଆସିଛନ୍ତି ବକୁଳବନ ଏ ନେଇ ସେ କ'ଣ ପ୍ରତିକ୍ରିୟା ରଖିବେ କହିଲେ ଆଜ୍ଞା ଆପଣଙ୍କୁ ସ୍ୱାଗତ କରୁଛୁ। ଆଜି ଆପଣ ଗୋଟେ ପଦକ୍ଷେପ ନେଇଛନ୍ତି, ଭିନ୍ନ ଏକ ପଦକ୍ଷେପ ଯେ ମଣିଷ ତିଆରି କାରଖାନାର ପୁନରୁଦ୍ଧାର ପାଇଁ ଆପଣ ଆଜି ପ୍ରତିଷ୍ଠିତ ଅଛନ୍ତି, ଆଜି ବକୁଳବନର ପାଦ ରଖିଛନ୍ତି, ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ? ଆଜି ଗୋଟେ ମୋ ଜୀବନର ସବୁଠୁ ବଢ଼ିଆ ଖୁସିର ଦିନ। ତାର କାରଣ ହେଉଛି ଏମିତି ଏମିତି ବ୍ୟକ୍ତିତ୍ୱଙ୍କ ସାଙ୍ଗରେ ଆଜି ଏହି କାମରେ ମୁଁ ସାମିଲ ହୋଇପାରିଛି, ଯେଉଁଟା ବୋଧେ ମହାପ୍ରଭୁଙ୍କର ଆଶୀର୍ବାଦ ଆଜ୍ଞା ନଥାନ୍ତା ତା ସେଟା କେବେ ବି ସମ୍ଭବ ହୋଇନଥାନ୍ତା। ମନ ଭିତରେ ଇଚ୍ଛା ଥିଲା କିନ୍ତୁ ସେ ଇଚ୍ଛାକୁ ତାକୁ ଏକା ପ୍ରକାର ଆଗେଇଲେ କେବେ ବି କଳ୍ପନାରେ ଏବେ ନଥିଲା। ତେଣୁ ଗୋଟେ କଥା ଆଜି ଦେଖିକି ଦୁଇ ଦିନ ତଳେ ଯେଉଁ ଫଟୋ ଭାଇରାଲ୍ ହୋଇଥିଲା, ଫଟୋର ଅବସ୍ଥା ବହୁତ ଚେରାଶୀଳ ଥିଲା। ଆଜି କେବଳ ଗୋଟିଏ ଉଦ୍ୟମ, ଗୋଟିଏ ପୋଷ୍ଟ ଆଉ ସେଇ ପୋଷ୍ଟ ଉପରେ ଏଇ ସ୍ଥାନୀୟ ଆମେ କିଛି କରିବୁ, ସବୁ ସ୍ଥାନୀୟ ଅଞ୍ଚଳର ବାସିନ୍ଦା କରିଛନ୍ତି, ଇଚ୍ଛା ଜାଗୃତ ହୋଇଛି ସେଇଟା ବଦଳେଇ ଦେଇଛି। ଆଜି ମୁଁ ଯେଉଁ ପର୍ସନାଲି ଆଜି ଆସିଛି, ଆଜି ଆମେ ଯେଉଁ ଶପଥ ସମୂହଙ୍କ ଯେଉଁ ଶପଥ ନେଇଛୁ ସେଇଥିରେ ଗୋଟେ ଜିନିଷ ମୁଁ ଗ୍ୟାରେଣ୍ଟି ଦେଇ କହିପାରିବି, ଆଉ ନିଜେ ଆମେମାନେ ସ୍ଥାନୀୟ ଭାଷା ହୁଅନ୍ତୁ, ଯୁବପିଢ଼ି ହୁଅନ୍ତୁ, ସମସ୍ତେ ମିଶିକିରି ନିଜ ସମର୍ଥ ଅନୁସାରେ ନିଜର ଜନ୍ମଦାନ ଅସାମାଜିକ ଯୁବକଙ୍କର ଆରାଧ କରିପାରୁଛି ନା ଜିଲ୍ଲା ପ୍ରଶାସନ ନଜର ରହୁଛି ନା ସରକାରୀ ସ୍ତରରେ ନଜର ରହିଛି, ଆପଣ ଯେଉଁ ପଦକ୍ଷେପ ନେଇଛନ୍ତି କେତେ ଦିନ ସଫଳ ହେବେ ବୋଲି ଭାବୁଛନ୍ତି? ସଫଳତା କେବଳ ଗୋଟେ ଦିନ କିମ୍ବା ଦୁଇ ଦିନରେ ଆମେ କହିପାରିବାନି କି ଆକଳନ କରିପାରିବାନି, କିନ୍ତୁ ଇଚ୍ଛା ଶକ୍ତି ଦ୍ୱାରା ମାପିପାରିବା ଯେ ଆଟଲିଷ୍ଟ ଏଇ ଅଞ୍ଚଳରେ ଯେଉଁ ବର୍ତ୍ତମାନ ଯେଉଁ ଗୋଟେ ସ୍ରୋତ ଆମେ ଦେଖିଲେ, ବକୁଳବନ ପଥ ଗୋଟେ ଇମୋସନ୍ ଦେଖିଲେ, ଲୋକମାନଙ୍କର ଆଗ୍ରହ ଦେଖିଲେ, ସେଇଥିରୁ ଗୋଟେ ଜିନିଷ ଜାଣିପାରୁଛି ଯେ ଯେତେବେଳେ ବକୁଳବନ ଆସ୍ତେ ଆସ୍ତେ ସୁନ୍ଦର ହେବ, ଯେତେବେଳେ ଆସ୍ତେ ଆସ୍ତେ ବକୁଳବନର ଫରକ ବଦଳିବ, ଭଲ ଲୋକ ଆସିବେ, ଖରାପ ଲୋକ ଯିବେ, ଏଇଟା ମୁଁ ବିଶ୍ୱାସ କରୁଛି। ମୁଁ ଆଶା କରୁଛି ଯେ ଆମେ ନିଜ ସ୍ତରରେ ଆମେ କେତେ କ'ଣ କରିପାରିବା, କେତେ ବକୁଳବନର ପୁନରୁଦ୍ଧାର ପାଇଁ ଯାହା ଯାହା ଦରକାର ସେଇଟା ନିଶ୍ଚିତ ଭାବେ କରିବା। ମୁଁ ତ କହିପାରିବି ଦୃଢ଼ତାର ସହିତ ଯେ ବକୁଳବନ ଏଥର ଯେଉଁ ଶପଥ ନେଇଛି ଯେ ଆମେ ମରିବା ପର୍ଯ୍ୟନ୍ତ ବକୁଳବନକୁ ମାନେ ଜୀବିତ ରଖିବୁ, ଖୁସିରେ ରଖିବୁ, ସେଇଟା ସମସ୍ତେ ପାଳନ କରିବେ ନିଶ୍ଚିତ ଭାବରେ। ଆମେ ଆଜି ତାଙ୍କ ସହିତ ଆଲୋଚନା କଲେ, ଆମ ସହିତ ରହିଥିଲେ ସିନେ ତାରକା ସବ୍ୟସାଚୀ ମିଶ୍ର, ଯିଏ ବକୁଳବନକୁ ପୁନରୁଦ୍ଧାର କରିବା ପାଇଁ ଆଗକୁ ଆସିଛନ୍ତି ଏବଂ ତାଙ୍କର ସଂକଳ୍ପ ରହିଛି ଯେ ନିଶ୍ଚିନ୍ତ ରୂପେ ବକୁଳବନ ଦିନେ ହସି ଉଠିବ, ପୁଣି ବକୁଳବନର ସୌନ୍ଦର୍ଯ୍ୟ ଫେରିବ। ପୁରୀ ଜିଲ୍ଲା ସତ୍ୟବାଦୀରୁ ଅମର ଶତପଥୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।